ଆଜି ଆମେ ଜାଣିବା ଯେ କେଉଁ କର୍ମ କଲେ ବ୍ରହ୍ମ ହତ୍ୟା ଦୋଷ ଲାଗେ, ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରେ ଏବଂ ମୃତ୍ୟୁ ପରେ ନରକ ଭୋଗ କରିଥାଏ। ମାତୃଜାତୀୟ ନାରୀ, ଦେଶ ସେବିକା, ପରୋପକାରିଣୀ, ସନ୍ତାନଜାତ କରିଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ଭାଇ, ବୋଉ, ମାଉସୀ ଓ ଅଧିକ ବୟସର ନାରୀଠାରେ ପ୍ରେମ କଲେ ବା ହରଣ କଲେ ବ୍ରହ୍ମ ହତ୍ୟା ଦୋଷ ଲାଗେ। ପରଜନ୍ମରେ ନରକ ଭୋଗ କରି ନିଚ ଜନ୍ମରେ ଜନ୍ମ ଲାଭ କରେ। ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରିଥାଏ ସେହି ବ୍ୟକ୍ତି। ଦ୍ୱିତୀୟରେ ଆମେ ଜାଣିବା ଯେ ସଞ୍ଜବେଳେ କ'ଣ କଲେ କ'ଣ ହୋଇଥାଏ। ସଞ୍ଜବେଳେ ମୈଥୁନ କଲେ ଦେହର ଶକ୍ତି ହ୍ରାସ ହୁଏ। ସଞ୍ଜବେଳେ ଶୋଇଲେ ଶରୀର ରୋଗାକ୍ରାନ୍ତ ହୁଏ, ଦୁଃଖ ବଢ଼େ। ସଞ୍ଜବେଳେ ଖାଦ୍ୟ ଖାଇଲେ ତାହା ହଜମ ହୁଏ ନାହିଁ। ସଞ୍ଜବେଳେ କୁକଥା କହିଲେ ଦେବତା ଓ ପୂର୍ବପୁରୁଷ ଅଶାନ୍ତି ହୋଇ ଅଭିଶାପ ଦେଇଥାନ୍ତି। ତୃତୀୟରେ ଆମେ ଜାଣିବା ଯେ କ'ଣ କଲେ ଆୟୁଷ ହାନି ହୁଏ। ରାତ୍ରିରେ ଦହି ଖାଇଲେ, ଅତ୍ୟଧିକ ପରିଶ୍ରମ କଲେ, ଦିନରେ ମୈଥୁନ କଲେ, ବୟସ୍କ ନାରୀ ସହିତ ରମଣ କଲେ, ବାରମ୍ବାର ବେଶ୍ୟାଳୟକୁ ଗଲେ, ଅଖାଦ୍ୟ ଭୋଜନ କଲେ, ଅଳସୁଆ ହେଲେ, ଶବଦାହ ବେଳେ ଧୂମପାନ ସେବନ କଲେ, ପ୍ରଖର ସୂର୍ଯ୍ୟକିରଣ ସେବନ କଲେ ଆୟୁଷ ହାନି ହୋଇଥାଏ। ଆପଣମାନେ ଯଦି ଏହିପରି ଅନେକ ଉପଦେଶ ବାଣୀ ଶୁଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।